ନମସ୍କାର, ମୁଁ welcome କରୁଛି ମୋର ଆଉ ଏକ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗୋଟେ ନୂଆ ଗାଡ଼ି ଆପଣ କିଣିଲେ 4-5 ବର୍ଷ ବେଳେ ଖରାପ ହେଉଛି କାହିଁକି, ୟା ରିଜନ୍ ମୁଁ ଏଠି କହିବି ଏ ଭିଡ଼ିଓ। ତ ଦେଖନ୍ତୁ, ଆପଣ ଯେତେବେଳେ ପୁରୁଣା ବାଇକ୍ ଅଛି ବା କୌଣସି ଓଲ୍ଡ ଭର୍ଜନର ବାଇକ୍ ଆପଣ ରଖିଛନ୍ତି ଘରେ, ସେ 14 ବର୍ଷ ହେଇଗଲାଣି, 15 ବର୍ଷ ଗଲାଣି, 20 ବର୍ଷ ପାଖାପାଖି ପଳାଉଛି, ତାର କିଛି ନା କିଛି ପାର୍ଟସ୍ ଖରାପ ହେଉନାହିଁ, କିଛି ନା କିଛି ବାଗେଇ ଦେଲେ ତାର ପୁଣି ଆଉଥରେ ଚାଲିଯିବ। କିନ୍ତୁ ଯେତେବେଳେ ଆପଣ ନୂଆ ଗାଡ଼ି କିଣୁଛନ୍ତି, ତାର ମିନିମମ୍ ଭ୍ୟାଲିଡ଼ିଟି 5-6 ବର୍ଷ ପରେ ତାହା ଖରାପ ହେଇଯାଉଛି, ପୁଣି ଆଉଥରେ କାମ କରିବାକୁ ପଡ଼ୁଛି, ପୁଣି କାମ କରିସାରିଲେ ପୁଣି ଆଉ ବର୍ଷେ 2 ବର୍ଷ ଗଲା ପରେ ପୁଣି ଆଉଥରେ ଖରାପ ହେଇଯିବାକୁ ପଡ଼ୁଛି। ତ ୟାର ରିଜନ୍ ମୁଁ କହିବି ଏଥିରେ। ଆପଣ ପକାଉଥିବେ ବାଇକ୍ରେ ସବୁ ପେଟ୍ରୋଲ, ଡିଜେଲ ଏସବୁ ପକାଉଛନ୍ତି, ଯାହାଫଳରେ ଜାଣିନାହାନ୍ତି ତା ପେଟ୍ରୋଲ ବା ଡିଜେଲରେ କ'ଣ ସବୁ ମିଶୁଛି। ତ ଡିଜେଲ ବା ପେଟ୍ରୋଲରେ ମିଶୁଛି ଇଥାନଲ। ଇଥାନଲ ମିଶିଲା ଫଳରେ ପଲ୍ୟୁସନକୁ କମ୍ କରିବା ପାଇଁ ଏହା ପକାଯାଇଥାଏ। ପଲ୍ୟୁସନ୍ ତ କମ୍ ହେଉଛି, କିନ୍ତୁ ଗାଡ଼ି ବେଶୀ ସର୍ଭିସିଂ ମାଗିଥାଏ, ମାଇଲେଜ୍ ବି କମ୍ ହେଇଯାଇଥାଏ, ଆଉ ବାଇକ୍ ବାରମ୍ବାର ବା କାର୍ ବାରମ୍ବାର କାମ ମାଗେ, ୱାର୍କ ମାଗେ। ତେଣୁ ଯେ ପିଓର କମ୍ ଇଥାନଲ ପକାଇକି ଯଦି ଆମେ ପେଟ୍ରୋଲରେ ମିଶାଯାଏ, ତାହେଲେ ପଲ୍ୟୁସନ୍ ତ ହେବନି, ଅଳ୍ପ ହେବ, କିନ୍ତୁ ବାଇକ୍ର ଭ୍ୟାଲିଡ଼ିଟି ବେଶୀ ହେଇଯିବ। କିନ୍ତୁ ସେୟା ହେଉନି। ଇଏ ହେଉଛି ଭାରତରେ ଏମିତି ଚାଲି ଆସିଛି, ଚାଲୁଛି। ପେଟ୍ରୋଲ ଦର ଆଜିକା ରେଟ୍ରେ 101 ଛୁଇଁଲାଣି, ଆହୁରି ଆଗକୁ ବି ଛୁଇଁବାର ଅଛି। ପେଟ୍ରୋଲ କମିବ କ'ଣ, ଆହୁରି ବଢ଼ିବ। ତେଣୁ ଦର୍ଶକ ବନ୍ଧୁ, ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣନ୍ତୁ କିମ୍ବା ସୋଲାର ସ୍କୁଟି ଆସିଲାଣି, ସୋଲାରର ଗାଡ଼ି ବି ଆଇଲାଣି ସୋଲାର, ତ ଆପଣ ତାକୁ ବି ବ୍ୟବହାର କରିପାରିବେ ନିଜ ଘରେ। ତାକୁ ବ୍ୟବହାର କରିବା ଦ୍ୱାରା ଆମର ପଲ୍ୟୁସନ୍ ବି କମ୍ ହେଇଯିବ ଏବଂ ଆପଣଙ୍କର ଯାତ୍ରା ବି ପୂରଣ ହେଇଯିବ। ଧନ୍ୟବାଦ।